ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବାହାରେ ବହୁତ ଜୋରେ ବର୍ଷା ହେଉଥିଲା ତ ପରି କହିଲେ, "ମାମା, ଗୋଟେ ଟେଷ୍ଟି ଟେଷ୍ଟି ଆଇଟମ୍ କ'ଣ ବନାଅ ଆଜି ଲଞ୍ଚରେ।" ତ ମୁଁ କ'ଣ କଲି ନା, ମୁଗ ଡାଲିକି ଭାଜିକି ତାକୁ ପ୍ରେସରରେ ଟିକେ ଲୁଣ ଦେଇକି ବସେଇଦେଲି। ଆଉ କିଛି ରସୁଣ ଲଙ୍କାକୁ ଛେଚା ହେବା କଥା, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଖଦଡ଼ିଆ ଖଦଡ଼ିଆ କରିଦେଇଛି। ହେମଦସ୍ତା ପାଇଲିନି ତ ବ୍ୟସ୍ତରେ ଛେଚି ପାରିଲିନି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ କିଛି ବାଇଗଣକୁ ଏଠି କାଟିଦେଲି, ଭାଜିଦେଲି। ତା ଦେହରେ ଟିକେ ଲୁଣ ହଳଦୀ ଦେଇକି ଭାଜି ଦେଇକି ଟିକେ ଭଜା ଘୋଡ଼େଇ ଦେଇଥିଲି। ହେଇଗଲା ପରେ ତା ଦେହରେ ରସୁଣ ଲଙ୍କା ଛେଚାକୁ ଦେଇଦେଲି ଆଉ ଟିକେ ଭଲସେ ମିକ୍ସ କରିଦେଲି। ହେଇଗଲା ମୋର ବାଇଗଣ ଭଜା। ତାପରେ ଯେଉଁ ମୁଗ ଡାଲିକି ସିଝେଇଥିଲି, ତାକୁ କ'ଣ କଲି, ରସୁଣ ଲଙ୍କା ଭୃଷଙ୍ଗ ପତ୍ର ଦେଇକି ଭଲସେ ଟିକେ ମାନେ ବଘାରି ଦେଲି। ମୁଗ ଡାଲି ଟିକେ ଆମ୍ବୁଲ ଜଷ୍ଟ ପକାଇଥିଲି ଖଟା ଲାଗିବା ପାଇଁ, କାହିଁକିନା ପରିଙ୍କି ବହୁତ ପସନ୍ଦ ମୁଗ ଡାଲିରେ ଆମ୍ବୁଲ ପଡ଼ିଲେ। ତ ମୋତେ ବି ଭଲ ଲାଗେ। ତ ମୁଁ ରେଡ଼ି କରିଦେଲି ପରିଙ୍କ ପାଇଁ ଆଜିର ଲଞ୍ଚ। ତ ଗରମ ଗରମ ଭାତ ଦେହରେ ଟିକେ ଭଲ ଘିଅ ପକାଇଦେଲି, ଗୁଆ ଘିଅ ପକାଇଦେଲି। ତାପରେ ମୁଗ ଡାଲି ଟିକେ ଆଉ ବାଇଗଣ ଭଜା ନେଇ ପରିଙ୍କୁ ଦେଇଦେଲି। ବର୍ଷା ପାଗକୁ ୟାଠୁ ଆଉ ଭଲ ଜିନିଷ କ'ଣ ଅଛି? ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।